ତୁମେ ଛାତ୍ରାବାସରେ ରହୁଅଛ। ଘରକୁ ଯିବା ପାଇଁ ତୁମ ଛାତ୍ରାବାସର ପରିଚାଳକ ଅନୁମତି ପାଇଁ ଦରଖାସ୍ତ ଲେଖ। ମାନନୀୟ ସତ୍ୟନାରାୟଣ ନୋଡାଲ ଉଚ୍ଚ ବିଦ୍ୟାଳୟ ମୁକୁନା ଛାତ୍ରାବାସର ପରିଚାଳକ ମହୋଦୟ ସମୀପେଶ ଲେଖିବ ମହାଶୟ, ନିବେଦନର କାରଣ ଏହିକି ଯେ ଆସନ୍ତାକାଲି ଆମ ଘରେ ଶ୍ରାଦ୍ଧ ପୂଜା ହେବ। ମୋ ମା ମୋତେ ଘରକୁ ଯିବା ପାଇଁ ପତ୍ର ଲେଖିଛନ୍ତି। ଏଣୁ ମୁଁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ ମୋତେ ଆଜି 31/10/2022 ତାରିଖ ଘରକୁ ଯିବା ପାଇଁ ଅନୁମତି ପ୍ରଦାନ କଲେ ମୁଁ ଆପଣଙ୍କଠାରେ ଚିରକୃତଜ୍ଞ ହୋଇ ରହିବି। ମୁଁ ଆସନ୍ତାକାଲି 1/11/2022 ଶ୍ରାଦ୍ଧ ପୂଜା ଘରେ ଯୋଗ ଦେଇ ତା ପରଦିନ 2/11/2022 ଛାତ୍ରାବାସକୁ ଫେରି ଆସିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଶ୍ରୀ ଅଭିଜିତ ନାୟକ, ଶ୍ରେଣୀ ଷଷ୍ଠ, ରୋଲ ନମ୍ବର 1, ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟ ମୁକୁନା ଛାତ୍ରାବାସ, ତାରିଖ 31/10/2022। ଏଠାରେ ବାମ ପଟକୁ ସ୍କୁଲ ନାଁ ଏବଂ ତାରିଖ ରହିବ। ଏପଟରେ ଯେ ଚାହିଁବ ତ ମାନେ ନିଜର ସେକ୍ସନ ମଧ୍ୟ ଦେଇପାରିବ। ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ।